ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଚାଲନ୍ତୁ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଠାକୁର ପୂଜା କରିସାରିଲିଣି ଆଉ ପଳେଇ ଆସିଲି ବରା କରିବା ପାଇଁ। ଦହିବରା ଆଜି ବନୁଛି। ତ ଏପଟେ ମୁଁ ତେଲ ଗରମ କରିନେଇଛି ଆଉ ଏଠି ହଜବେଣ୍ଡ ଧରିକି ପଳେଇ ଆସିଲେଣି ମାଛ। ମାନେ କେଉଁ ମାଛ ନା ପୋହଳା ମାଛ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୋହଳା ମାଛ ଏଠି ଧରିକି ପଳେଇ ଆସିଲେଣି ହଜବେଣ୍ଡ। ଆଉ ବରା କରିସାରିଲା ପରେ ତାକୁ ଟିକେ କିଣାକିଣି କରିନେବା। ତ ଯେହେତୁ ବାପା ବୋଉ ନାହାନ୍ତି, ତ ଆମକୁ କରିବାକୁ ସବୁ ପଡ଼ିବ। ତ ବହୁତ ମିସ୍ କରୁଛୁ ବାପା ବୋଉଙ୍କୁ। ତ ସିଏ ଥିଲେ ସବୁ କାମ ପୁରା ଭଲରେ ହେଇଯାଉଥିଲା, ମାନେ ମାଛ କଟା ହଉ କି ଯାହା ବି ହଉ। ଆଉ ତାପରେ ବି ଭଲ ଲାଗୁନି, ଘରେ କେହି ନଥିଲା ଭଳିଆ ଲାଗୁଛି। ତ ସାଙ୍ଗମାନେ, ତ ଚାଲନ୍ତୁ, ବରା ପାଇଁ ତେଲ ଗରମ କରିଛି। ତେଲ ତାତି ଆସିଲାଣି, ତ ଚାଲନ୍ତୁ ବରା ପକେଇ ନେବା। ତ ସାଙ୍ଗମାନେ, ତେଲ ପୁରାପୁରି ଭାବରେ ପୁରା ଗରମ ହେଇଯାଇଥିଲା ଆଉ ମୁଁ ଏଇଠି ପୁରା ଗୋଲ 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 କରିକି ସବୁ ବିରି ଗୁଡ଼ାକ ଏଥିରେ ପକେଇ ନେଉଥିଲି ଆଉ ଛୋଟ ଛୋଟ କରିକି ବରା ମୁଁ ଏଠି ପକେଇ ନେଉଥିଲି। ଆଉ ସାଙ୍ଗମାନେ, ବିଶେଷ କରିକି ମୋ ଯାଆର ଥିଲା, କହିଥିଲା କି ନାନୀ, ଆଉ ଏବେ ଯେଉଁ ବରା କରିଥିଲ ଦହିବରା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ବିରି ବତୁରେଇକି ଧୋଇ ନେଇଛି, ତମେ ଟିକେ ବରା କରିଦିଅ। ମୁଁ କହିଲି, ହଉ, ତୁ ବିରି ଧୁଆଧୁଇ କରିଦେ, ମୁଁ ବରା କରିଦେବି। ଆଉ ତ ଏଠି ମୁଁ କ'ଣ କଲି ନା ବରା ଛାଣି ନେଉଛି। ଆଉ ଏଠି ମୁଁ ପାଣିରେ ପକେଇ ନେଇଥିଲି ଦହିବରା, ଯେଉଁ ବରା ଛାଣିଥିଲି ସବୁ ପାଣିରେ ପକେଇଥିଲି। ଆଉ ଏପଟେ ଘୁଗୁନି ଆସିଥିଲା, ମୁଁ ଏଠି କିଣି ନେଇଥିଲି। ଆଉ ଯାହାକୁ କହିଲି, ତୁ ପିଆଜ କାଟିଦେ, ମୁଁ ଯଥା ଶୀଘ୍ର ତୋ ପାଇଁ ଦହିବରା ବନେଇଦେବି। ଆଉ ଦେଖୁନାହାନ୍ତି, ପୁରା କେତେ ସୁନ୍ଦର ଭାବରେ ରେଡ଼ି କରିନେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଦେଖନ୍ତୁ, ଝିଅ ପାଇଁ ମୁଁ ସାଧା ରଖିଛି ଆଉ ଏଠି ମୁଁ ପୁରାପୁରି ଭାବରେ ବନେଇ ନେଇଥିଲି। ତାପରେ ଏପଟୁ ଛାତ ଉପରକୁ ଯାଇଥିଲି ଟିକେ। ମୁଁ କାଲି ପକେଇଥିଲି, ଏଟା ହେଉଛି ଯେଉଁ ଭାତ, ଉଷୁନା ଭାତ ବଳିଥିଲା, ସେଥିରେ ମୁଁ ପୁରା ଜିରା, ଜୁଆଣି ଟିକେ ଆଉ ଲଙ୍କାଗୁଣ୍ଡ, ଲୁଣ, ସୋଢ଼ା ଟିକେ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ମୁଁ ତାକୁ ଏଇଟା ପକେଇ ନେଇଥିଲି। ଆଉ ଆସିଥିଲି ଶୁଖିବା ପାଇଁ ଛାତ ଉପରକୁ। ଦୁଇଟା କାମ ମୋର ଏକା ସାଙ୍ଗରେ ହେଇଗଲା, ଲୁଗା ଶୁଖିବା ହେଇଗଲା ଆଉ ଏଠି ମୁଁ ସେଇଗୁଡ଼ାକ ଶୁଖି ଦେଇକି ଆସିଲି। ଆଉ ଏପଟେ ମୋତେ ବହୁତ ଜୋରେ ଭୋକ ହେଇଥିଲା, ତ ମୁଁ ଆସିକି ଖାଇନେଲି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣମାନେ ବି ଏମିତି ଭାବରେ ଦହିବରା ବନେଇକି ଖାଆନ୍ତୁ। ଆଉ ତାପରେ କ'ଣ ହେଲା ନା ଖାଇସାରିଲା ପରେ ଚାଲିଲି ମାଛ କେଳେଇବା ପାଇଁ। ବିଶ୍ୱାସ କରିବେନି ସାଙ୍ଗମାନେ, ପ୍ରଥମ ଥର ପାଇଁ ମୁଁ ଏଠି ମାଛ କେଳଉଛି। ଯେହେତୁ ବାପା ବୋଉ ନାହାନ୍ତି, ସେ ଯାଇଛନ୍ତି ଗୋଟେ ଟୁରିଷ୍ଟରେ ବୁଲିବା ପାଇଁ, ତ ଏଠି ଆମେ ଦୁଇ ଯାଆଙ୍କୁ ସବୁ କାମ କରିବାକୁ ପଡ଼ୁଛି। ତ ପୁଅ ଦେଖୁନାହାନ୍ତି, ମାଛ କେମିତି ଅନେଇକି ଅଛି। ଆଉ ତାକୁ ଟିକେ ମୁଁ ଏଠି ଡରେଇ ଦେଲି। ତାପରେ ସାଙ୍ଗମାନେ, ମୁଁ ଖାଲି ଭାବୁଥିଲି, ମୁଁ କହିଲି କେମିତି ଏଇ ମାଛ ଗୁଡ଼ାକ କେଳେଇବି। ତ ମୁଁ ଲାଗି ପଡ଼ିକି ତାକୁ ଭଲ ଭାବରେ କେଳେଇ ନେଲି, ପ୍ରାୟ ଅଧଘଣ୍ଟା ଲାଗିଲା। ଆଉ ଏଠି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭଲ ଭାବରେ କଡ଼କଡ଼ କରିକି ପୁରା ଛାଣି ନେଲି। ଆଉ ସବୁତିକ ମାଛକୁ ମୁଁ ଭଲ ଭାବରେ ପୁରା ଛାଣି ନେଇଥିଲି। ତାପରେ କ'ଣ କଲି ନା ଆଜି ହଜବେଣ୍ଡ କହିଲେ, ପୁରା ଭଲରେ ବେସର ଦେଇକି ଭଲସେ ରାନ୍ଧିବୁ। ତ ଏଠି ପୁରା ଭଲ ଭାବରେ ମସଲାକୁ କଷେଇ ନେଲି। ଆଉ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ବହୁତ ରସୁଣ ପକେଇକି ଭଲ ଭାବରେ ପେଷ୍ଟ କରିନେଇଥିଲି। ଆଉ ପୁରା ଭଲ ଭାବରେ କଷିକି ମାଛ ତରକାରୀଟି ଆଜି ବନେଇ ନେଲି। ମୁଁ କହିଲି, ଆଜି ଥାଳିଏ ଭାତ ଉଡ଼ିବ ପୁରାପୁରି ଭାବରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି ତାକୁ ସୁନ୍ଦର ଭାବରେ ସଜେଇ ନେଲି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ମୋତେ ଗୋଟେ ସବସ୍କ୍ରାଇବ୍।